ଏ ଯେଉଁ ନିର୍ବାଚନ ହବ 2024ରେ, ଆପଣ କାହାକୁ ସପୋର୍ଟ କରୁଛ? ବିଜେଡି, ବିଜେପି, କଂଗ୍ରେସ, କାହାକୁ support? ଆମେ ବିଜେଡ଼ିର। ବିଜେଡି କାହିଁକି ସପୋର୍ଟ କରୁଛନ୍ତି? ସେ ମୂଳରୁ ରହି ଆସିଛନ୍ତି, ବାପା ଭାଇ ଦେଇ ଆସିଛନ୍ତି, ଆମେ ସେମିତି ଦଉଛୁ ଆଉ। ଦେଇ ଆସୁଛନ୍ତି ମାନେ କ'ଣ ପାଇଁ? କ'ଣ ସୁବିଧା ଆପଣ ପାଇଛନ୍ତି କିଛି? ସୁବିଧା ଯାହାକୁ ଦଉଛନ୍ତି ଦଉଛନ୍ତି, ନଦେନେ ବି ଯେତେବେଳେ ଦଉଛନ୍ତି, ଆମେ ଖଣ୍ଡେ ଦେଇଦେନେ କେହି ପାଇଯିବେନି। ଦେ ମୂଳରୁ ଦେଇ ଚାଲିଛନ୍ତି, ଦେଇ ଚାଲି ସମସ୍ତେ ଦଉଛନ୍ତି ବୋଲେ ଆପଣ ତ ଆପଣଙ୍କ ମତଟା ଦେବେ ନା? ମୁଁ ଏବେ ଦଉଛି ତାଙ୍କୁ, କିନ୍ତୁ ତ ଆପଣ କ'ଣ ସୁବିଧା ପାଇଛନ୍ତି କୁହନ୍ତୁ? ସୁବିଧା ମୁଁ ପାଇଛି ଯେ ଚାଉଳ ଫାଉଳ ମୋତେ ଦଉ ମିଳୁଛି। ତାହେଲେ ନବୀନ ସରକାର ଏଇଠି ସରକାର କଲେ ଭଲ ହବ? ଅଛନ୍ତି ତ ରହିବେ। ଏବେ ତ ସବୁ ଚେଞ୍ଜ ହେଉଛି, ଯୁଗ ପରିବର୍ତ୍ତନ ହେଉଛି। ତାର କ'ଣ ଦେଖାଯାଉ, କ'ଣ କେତେ ବାଟ ଯାଉଛି, କ'ଣ ହେଉଛି। ପରିବର୍ତ୍ତନ କଲେ କାମ ହବ? ହଁ, ସେ ଯିଏ ହେଲେ ବି ଆସିବ, ଯେମିତି ଇଏ କରୁଛନ୍ତି ସେମାନେ ବି କରିବେ। ଆପଣଙ୍କ ବିଧାୟକ ଯିଏ ଅଛନ୍ତି, ତାର ଉପରେ ଆପଣ ସନ୍ତୁଷ୍ଟ ଅଛନ୍ତି? ଆଜ୍ଞା, ଅଛି। ଆପଣ ଏ ଯେଉଁ ନିର୍ବାଚନ, ଆଗାମୀ ନିର୍ବାଚନ ଆସୁଛି, ଆପଣଙ୍କ ଭୋଟଟା କାହା ପାଖକୁ ଯିବ? ବିଜେଡି ପାଖକୁ ଯିବ। ବିଜେଡି ପାଖକୁ ଯିବ? ଆଜ୍ଞା। ଯେଉଁ ଆପଣ ଭାବୁଛନ୍ତି କି ନବୀନ ସରକାର ଆଉଥରେ ହେଲେ ଆପଣଙ୍କୁ ଭଲ ହେବ? ଆଜ୍ଞା, ଭଲ ହେବ। ସଦର ନିର୍ବାଚନ ମଣ୍ଡଳର ବିକାଶମୂଳକ କାମ ଚାଲିଛି ତ। ଆଉ ନବୀନ ପଟ୍ଟନାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଆଗେଇ ଚାଲିଛି। ଆଉ ଯେ ଆମର ସଦର ବିଧାୟକ ଅଛନ୍ତି ସୌରଭ ଦାସ, ସେ ବି କାମ ଚଲେଇଛନ୍ତି। ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯିଏ ଅଛନ୍ତି ସବିତା ଦାସ ସାହୁ, ସିଏ ବି ଚଲେଇଛନ୍ତି। ଏଠି ବିଜେଡ଼ି ଜିତିବାର ସମ୍ଭାବନା। ବିଜେଡି ଜିତିବ? କାହିଁକି ଜିତିବ? ଏଇ କାମ ସବୁ। ଭଲ କାମ ହେଇଛି ବୋଲି ଆପଣ ଭଲ କାମ, ହଁ। ଯଦି ଓଡ଼ିଶାରେ ବିକାଶମୂଳକ କାମ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆଉ ଥରେ 2024ରେ ଆପଣ କେଉଁ ସରକାରକୁ ଦେଖିବାକୁ ଚାହୁଁଛନ୍ତି? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସରକାରକୁ। ଏ ସଦର ନିର୍ବାଚନ ମଣ୍ଡଳୀରେ ବିକାଶ କାମ କେମିତି ଚାଲିଛି? बहुत अच्छा चल रहा है, अच्छा चलता है, काम भी अच्छा होता है। ବିଧାୟକ ଭାବେ କାହାକୁ ଦେଖିବାକୁ ଚାହୁଁଛନ୍ତି ଆଗାମୀ ନିର୍ବାଚନ ମଣ୍ଡଳୀ? नवीन पटनायक को हम देखिएगा।